ସକାଳୁ ରେଡ଼ି ହେଇକି ଭଉଣୀକି ସାଙ୍ଗରେ ନେଇ ମୁଁ ଯାଇଥିଲି ଆଜି ମନ୍ଦିର ଆସିଲା ପରେ ମୁଁ ଆଉ କିଛି ବ୍ରେକଫାଷ୍ଟ କରିନଥିଲି, ଡାଇରେକ୍ଟ ଲଞ୍ଚ କଲି। ବୋଉ କହିଲି ତୁ ଆଗ ମୋତେ ଭାତ ଡାଲମା ଦେ, ତାପରେ ଯାହା ପାଡ଼ୁଛୁ ବାଢ଼। ଅରୁଆ ଡାଲମା ମୁଁ ତ ପେଟେ ଖାଇଥିଲି। ଆଉ ତାପରେ ବୋଉ ବସି କହୁଥିଲି, ବୋଉ ମାନେ ଜଣେ ଅଙ୍କଲ ଛୋଟବେଳେ ନେଇକି ଆସିଥିଲେ ହାଣ୍ଡି ଭିତରେ ଗୋଟେ ମିଠା ଜିନିଷ, ସେଇଟା ବଢ଼ିଆ ଲାଗେ। ସେଇଟା କ'ଣ କହିଲୁ? ବୋଉ କହିଲା ଠିକ୍ ଅଛି, ବାପାଙ୍କୁ ଫୋନ୍ କରୁଛି, ବାପା ତ ଆଜି ମାର୍କେଟ ଯାଇଛନ୍ତି ନେଇ ଆସିବେ। ବଟ୍ ବାପାଙ୍କୁ ଫୋନ୍ କଲାକୁ ବାପା ଆସି କହିଲେ କି ମୁଁ ଘର ପାଖାପାଖି ହେଇଗଲିଣି। କିନ୍ତୁ ଯେତେବେଳେ ଶୁଣିଲେ ଗୋଟେ ଇଚ୍ଛା କରିଛି ଖାଇବେ ବୋଲି, ବାପା ପୁଣି ଫେରିକି ଯାଇଥିଲେ। କହନ୍ତି ନା ବାପା ତ ବାପା ନା, ପିଲାଙ୍କ ପାଇଁ ସେ କିଛି ବି କରିପାରିବେ। ବାପା ଯାଇ ନେଇକି ଆଇଥିଲେ ଛେନା ବରା ନା ଛେନା ଝିଲି ଏମିତି ଆଇ ଥିଙ୍କ ନା କ'ଣ ମୁଁ ଠିକ୍ସେ ମନେ, ମୋତେ ବହୁତ ପସନ୍ଦ। ଆଉ ମୁଁ କାହାକୁ ନ ଦେଇକି ଏକ ଫାଷ୍ଟ 3-4ଟା ଖାଇ ଦେଇଥିଲି। ତାପରେ 4ଟା ବେଳେ ଆଜି ଯାଇଥିଲୁ ଟିକେ ବିଲ ଆଡ଼େ, ତ ଯାଇଥିଲୁ ଶାଗ ଆଣିବା ପାଇଁ। ତ 6-7 ପ୍ରକାର ଶାଗ ନେଇକି ଆସିଲୁ। ଆଉ ଆମ ପୁଅକୁ ଦେଖନ୍ତୁ ଏଠି କେତେ ମଜା କରୁଛି। ତାପରେ ଆମେ ଜଣେ ଦେଇ ଯାଇଥିଲେ, ସେ କିଛି ଖାଆନ୍ତିନି ମେଳାରେ, ତ ତାଙ୍କୁ କେବଳ ବାଦାମ ମଟର ଖାଆନ୍ତି, କିଣିକି ଦେଇଥିଲୁ। ଆଉ ଏମାନେ ମୋମୋସ୍ ଖାଇଥିଲେ। ଆଉ ଘରକୁ ଆସି ଦେଖିଲାକୁ ମୋ ଭାଇ ଆସି ଭାଗ